ଆପଣମାନଙ୍କୁ ଭଲ ଲାଗେ ନା ଏମିତି କାଗଜ ଠୁଙ୍ଗାରେ ଖାଇବାକୁ? ତ ସେଥିପାଇଁ ମୁଁ ବି ଆଜି ରେଡ଼ି ହେଇଗଲି ଏବଂ ବନେଇଦେଲି ଗୋଟେ ଚଟପଟା ମୁଢ଼ି ମସଲା। ଆଉ ସେଥିପାଇଁ ମୁଢ଼ିକୁ ଭଲସେ ଭାଜିବାକୁ ହେବ ଡ୍ରାଏ ରୋଷ୍ଟ କରିକି। ତା ଭିତରେ ସେ ଡ୍ରାଏ ରୋଷ୍ଟ ହେଲା ଭିତରେ ମୁଁ କିଛି ପୋଦିନା ପତ୍ରକୁ ନେଇଗଲି, ତାକୁ ଭଲ ଭାବରେ ଧୋଇଦେଲି ଏବଂ ସେଥିରେ କିଛି ହରା ଧନିଆ ବି ଦେଲି ଆଉ କିଛି କଞ୍ଚା ଲଙ୍କା ବି ଦେଇ ତାକୁ ଚିକଣ କରି ବାଟିଦେଲି। ଦେଖନ୍ତୁ, ଏମିତି ହେଇଗଲା ମୋର ପେଷ୍ଟଟି। ଆଉ ତାପରେ ଏଠି ଚେକ୍ କରିନେବା ମୁଢ଼ି ହେଇଛି କି ନାହିଁ। ଦେଖନ୍ତୁ, ଏକଦମ କୁରକୁରା ହେଇଯାଇଛି। ତ ଏବେ ଆମେ ଯିବା ତେଲ ଟିକେ ଗରମ କରି ସେଥିରେ କିଛି ପିନଟ୍ସକୁ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ତା'ର ଏକଦମ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିଦେବି ଛଣା ସାହାଯ୍ୟରେ। ମୁଁ ତାକୁ ପକାଇଦେବି ସେ ମୁଢ଼ିରେ ଏବଂ ସେଥିରେ କିଛି ବୁଟ ଡାଲି ବି ଦେଇଦେବେ। ବୁଟ ଡାଲିକୁ ବି ବଢ଼ିଆ ସେ ଛାଣିକି ସେଥିରୁ ପକାଇଦେବେ। ହଁ, ବାସ୍, ଡିପ୍ ହେଲା ପର୍ଯ୍ୟନ୍ତ ବଢ଼ିଆ ଲାଗିବ କୁରକୁରି ଆପଣଙ୍କୁ। ସନ୍ଧ୍ୟାବେଳେ ଏପଟେ ସେପଟେ ଛୁଆଙ୍କୁ ଦେବା ଅପେକ୍ଷା ଏଇଟା ସବୁ ଖାଇବା ବହୁତ ଭଲ ଦେହ ପାଇଁ ବି। ଏଇଟା କରିଦେବେ ଏବଂ ତା ସାଥିରେ ମୋ ପାଖରେ କିଛି ଆଳୁ ଭୁଜିଆ ଥିଲା, ତ ସେଇ ଆଳୁ ଭୁଜିଆକୁ ବି ମୁଁ ସେଥିରେ ପକାଇଦେଲି ଏବଂ ସେ ବଟା ହେଇଥିବା ପେଷ୍ଟଟି ବି ସେଥିରେ ଦେଲି ଏବଂ କିଛି ହଳଦୀ ଆଉ ଲୁଣ ଏବଂ ଥୋଡ଼ା ଲଙ୍କା ଗୁଣ୍ଡ, ଚାଟ୍ ମସଲା କିଛି ଦେଇଦେଇଛି। ଏକଦମ ଚଟପଟା କରାରା ହେଇଗଲା। ଆଉ ଏବେ ମୋ ଛୁଆ କହିଲେ, ଏକଦମ ମମ୍ମି, ଟ୍ରେନରେ ଗଲା ଭଳିଆ ଲାଗିଲା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। Thank you.